ବ୍ଲକ ଦାରିଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁନା ପ୍ରଭାସିନୀ ବିଭାଗ। ଆଉ ଆଜି ଆମର 2018 ମସିହା ନୂଆଖାଇ ଉପଲକ୍ଷେ ଆମର ପଶ୍ଚିମ ଓଡ଼ିଶାର ଜଣ ସାଧାରଣଙ୍କୁ ମୋର ନୂଆଖାଇ ଜୁହାର। ଆଉ ଆଜି ମାଆ ସମଲେଙ୍କଠାରେ ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ତାଙ୍କଠାରେ ମୁଁ ପ୍ରାର୍ଥନା କରୁଛେ ଯେ ମା ସମଲେଶ୍ୱରୀ ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ତାଙ୍କର ପନତ ଘୋଡ଼େଇ କରି ରଖିଥିବେ ବୋଲି ମୋର ପ୍ରାର୍ଥନା।